ଆଜି ପୁଅ କାନ୍ଦିକି ପୁରା ନାକେଦମ କରିଦେଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସବୁଦିନ ଭଳି ଆଜି ସକାଳର ରୋଷେଇ ମୋର ପୋଇ ବଡି ପକେଇ ଘାଣ୍ଟ ତରକାରୀ, ଆଳୁ ଭେଣ୍ଡି ଭଜା, ତା ସହିତ ଡାଲି। ତ ହଜବେଣ୍ଡଙ୍କର ଟିଫିନ ମୁଁ ପ୍ୟାକ୍ କରି ନେଇଥିଲି, କାହିଁକି ନା ତାଙ୍କର ତ ଅଫିସକୁ ଟିଫିନ ନେଇକି ଯିବାକୁ ପଡୁଛି। ତ ସାଙ୍ଗ ତା ସାଙ୍ଗକୁ ଟିକେ ବଡି ଚୁରା କରିଥିଲି ନା, ବଡି ଚୁରା ଟିକେ ଭଲ ଲାଗିବ। ତରକାରୀ ତ ଏଟା ଫୁଲିଯାଏ, ବତୁରି ଯାଏ, ଏତେ ଭଲ ଲାଗେନି। ତ ଏକ୍ସଟ୍ରା ତାଙ୍କ ପାଇଁ ଟିକେ ବଡି ଚୁରା ବନେଇ ଦେଇଥିଲି। ବନେଇ ସାରିକି ତାଙ୍କ ଟିଫିନ ପ୍ୟାକ୍ କରି ତାଙ୍କ ବ୍ୟାଗରେ ମୁଁ ରଖିଦେଲି। ତ ତାପରେ ହଜବେଣ୍ଡ ଡ୍ୟୁଟି ଗଲା ପରେ ମୋର ତ କିଛି ଏବେ କାମ ନାହିଁ, ତ ମୁଁ ଟିକେ ରୁଟି, ଭେଣ୍ଡି ଆଳୁ ଭଜା ସହିତ ମିକ୍ସଚର ଖାଇଥିଲି। ତ ମୋ ଭଳି କୋଉମାନଙ୍କୁ ରୁଟି ସହିତ ମିକ୍ସଚର ଖାଇବାକୁ ଭଲ ଲାଗେ, କମେଣ୍ଟରେ ନିହାତି ଜଣେଇବେ। ତ ଖାଇ ଉଠିକି ଦେଖେ ତ ଘରକୁ ଆସିଛି ଦେଶୀ ପୋଖରୀ ମାଛ। ତ ମାଛ ଦେଖିକି ପୁଅ ମୋର ବହୁତ ଖୁସି ହେଇଗଲା। ତ ମାଛ କାତି ଛଡେଇବା ପାଇଁ ଦେଖୁନାହାନ୍ତି, ମୁଁ ଗୋଟେ ଅସ୍ତ୍ର ନେଇକି ଯାଉଛି। ତ ପୁଅର କାନ୍ଦ, ଏତେ କାନ୍ଦ କଣ ପାଇଁ? ମିଛରେ ଟିକେ ଅପା କହିଲେ, "ତମ ମାଛ ଯାଉଛି, ମୁଁ ନେଇଯିବି, ତ ଆମ ମାଛ ତମେ କାହିଁକି ନଉଛ?" ବୋଲି ପୁଅ ପୁରା କାନ୍ଦିକି ଗଡିଗଲା। ଏପଟେ ମାଛର ବାସ୍ନା ଶୁଙ୍ଘି ଦେଖୁନାହାନ୍ତି ବିଲେଇ ମାଉସୀର କି ରିଆକ୍ସନ। ତ ମୁଁ ସବୁ ମାଛକୁ ଜଲ୍ଦି ଜଲ୍ଦି ଛାଣି ନେଇଥିଲି। ଛାଣି ନେଇ ସାରିଲା ପରେ ସମସ୍ତଙ୍କୁ ଖାଇବା ଦେଇକି ମୁଁ ବି ଖାଇବାକୁ ବସି ପଡିଲି। ତ ଦେଖୁନାହାନ୍ତି, ମୋ ଖାଇବାରେ ଅଛି ବଡି ଚୁରା, ସକାଳର ତରକାରୀ, ମାଛ ଭଜା, ଲେମ୍ବୁ ରସୁଣର ଗୋଟେ ଚକଟା। ତ ମୁଁ ଯାଉଛି ଭଲ ଭାବରେ ଖାଇନିଏ। ତା ପୂର୍ବରୁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।